କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। କଂଗ୍ରେସ 10 ଗ୍ୟାରେଣ୍ଟି ନେଇ ଲୋକଙ୍କ ପାଖକୁ ଯିବ। କଂଗ୍ରେସ ଯଦି କ୍ଷମତାକୁ ଆସିଲେ ପ୍ରତ୍ୟେକ ନିରୀହ, ଗରିବ, ଅସହାୟ ଲୋକ ଉପକୃତ ହେବେ ବୋଲି କଂଗ୍ରେସ ଦଳ ଆଶା ବାନ୍ଧିଛି। ଏନେଇ ଥୁଆମୂଳ ରାମପୁର ବ୍ଲକ ସଦର ମହକୁମା ସ୍ଥିତ ଆଦିବାସୀ ଗୋଷ୍ଠୀ ସଭାଗୃହଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ମୁରଲୀଧର ନାୟକ ପ୍ରକାଶ କରିଛନ୍ତି। ବିଜେଡି ବିଜେପିର ମେଣ୍ଟର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ସାଧାରଣ ନିର୍ବାଚନରେ ଏହାର ଉଚିତ ଜବାବ ଲୋକ ଦେବେ। କଂଗ୍ରେସର ବିଜୟ ସୁନିଶ୍ଚିତ। ଓଡ଼ିଶାବାସୀ କଂଗ୍ରେସ ଦଳ ଉପରେ ଭରସା କରିଛନ୍ତି ବୋଲି କଂଗ୍ରେସ ପ୍ରକାଶ କରିଛି। ମୁରଲୀଧର ନାୟକ, ଅଧ୍ୟକ୍ଷ, କଳାହାଣ୍ଡି ଜିଲ୍ଲା କଂଗ୍ରେସ ଗଣମାଧ୍ୟମ ବିଭାଗ। ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି କଂଗ୍ରେସର 10 ଗ୍ୟାରେଣ୍ଟିରେ କଳାହାଣ୍ଡିର ପ୍ରତ୍ୟେକ ପରିବାରର ଉନ୍ନତି ଘଟିବ। ଆପଣମାନେ ଜାଣିଛନ୍ତି, ପ୍ରଦେଶ କଂଗ୍ରେସ କମିଟି ଓଡ଼ିଶା 10 ଗ୍ୟାରେଣ୍ଟି ଇସ୍ତାହାର ପ୍ରକାଶ କରିଛି, ଯେଉଁଥିରେ ଚାଷୀମାନଙ୍କୁ, ବେକାର ଯୁବକ ଯୁବତୀମାନଙ୍କୁ, ମହିଳାମାନଙ୍କୁ, ଓବିସିମାନଙ୍କୁ, ଜାତି ଜନଗଣନା କଥା କୁହନ୍ତୁ, ସ୍ୱାସ୍ଥ୍ୟ ବୀମାର କଥା କୁହନ୍ତୁ, ଏ ସମସ୍ତ କ୍ଷେତ୍ରରେ ସିଧାସଳଖ ଭାବରେ କଳାହାଣ୍ଡିର ପ୍ରତ୍ୟେକ ପରିବାର ଉନ୍ନତି ଘଟିବ। ଥୁଆମୂଳା ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।